ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିବରାମ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଫେଷ୍ଟ ଅନଲାଇନ୍ ଏଜୁକେସନ୍କୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡେସନ୍ ଏବଂ ତାହା ସହିତ କରେଣ୍ଟ ଆଫେୟାର୍ ପ୍ରୋଭାଇଡ଼ କରିଥାଉ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର 1/7/2020ରେ ଜାରି କରାଯାଇଥିବା ଏହି ନୋଟିଫିକେସନ୍ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ବାରାକ ନମ୍ବର 1, ୟୁନିଟ୍ 5, ଭୁବନେଶ୍ୱର ଦ୍ୱାରା ଏହି ନୋଟିଫିକେସନ୍ଟି ଜାରି କରାଯାଇଛି। ଦେଖନ୍ତୁ, ନୋଟିଫିକେସନ୍ ନମ୍ବର ହେଉଛି 2456, ଡେଟ୍ ହେଉଛି 1/7/2020। ଆଚ୍ଛା, ଦେଖନ୍ତୁ ନୋଟିଫିକେସନ୍ରେ କ'ଣ ମେନସନ୍ ଅଛି। 20/5/2020ରେ ଏହି ଆଡ଼ଭର୍ଟାଇଜମେଣ୍ଟଟି ବାହାରିଥିଲା। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା 2650 ଓଏସ୍ଏସ୍ସିର। ତ ଏଥିରେ ଦେଖନ୍ତୁ, ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା, ଯାହା ପୋଷ୍ଟ ରହିଥିଲା ଜୁନିୟର ଡାଟା ଏଣ୍ଟ୍ରି ଅପରେଟର ଏବଂ ସେଇ ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା, ତାହା ରିଟେନ୍ ଏକ୍ଜାମ୍ ହୋଇଥିଲା ଏବଂ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଥିଓରି ହେଇଥିଲା ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହୋଇଥିଲା। ଏଇ ଯେଉଁ ପ୍ରାକ୍ଟିକାଲ ଟେଷ୍ଟ ହୋଇଥିଲା, ଆର ଆଜି ରେଜଲ୍ଟ ବାହାରିଛି। ଯେଉଁ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏହି ନୋଟିସଟି ଜାରି କରାଯାଇଛି। ତ ଦେଖନ୍ତୁ, ଯେଉଁ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କ ଲିଷ୍ଟ ଏଇଠି ପ୍ରୋଭାଇଡ଼ କରାଯାଇଛି। ସିରିଏଲ୍ ନମ୍ବର ଅଛି, ରୋଲ୍ ନମ୍ବର ଅଛି, ତା ସହିତ ନାଁ ଅଛି ଏବଂ ଜେଣ୍ଡର ଅଛି, କ୍ୟାଟେଗୋରୀ ମଧ୍ୟ ରହିଛି। ତ ଦେଖନ୍ତୁ, ଏଇଠି ପିଡିଏଫ୍ଟି ପୁରା ଅଛି। ମୁଁ ଆପଣଙ୍କୁ ଏଇ ପିଡିଏଫ୍ଟି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିଦେବେ। ଯେଉଁ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ କଂଗ୍ରାଚୁଲେସନ୍। ତ ଏତିକିରେ ଆଜି ଇନଫର୍ମେସନ୍ଟି ଏଣ୍ଡ ହେଇଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।